नमस्कार अर्गस अपडेट को स्वागत करछु मचिन में प्रथमे हेडलाइंस आज जेल रो मुकुलिले चासी मुलिया संगठन रो नेता नाचिका लिंगा दु दिन तले हाईकोर्ट रो मिलिथिला शर्तमूलक जामीन नाचिका लिंगा को विरोध रे रहिछि 45 मामला 2014 रो बंदी जीवन काटुथिले नाचिका भुवनेश्वर इन्फोसिटी थाना अंचल रे एटीएम लूट घटनार पर्दाफाश लूट टंका को बिटकॉइन रे विनियोग करछंती अभियुक्त राज्य बाहर रो एही लुटेरा अन्य मामला रे जेल रे अछंती अभियुक्त को रिमांड रे आनी टंका जबत पाई पुलिस रो उद्यम राज्य रे आउ 1494 कोरोना आक्रांत चिन्हट संगरोधर 867 स्थानीय अंचल रु 627 संक्रमित मोट आक्रांत को संख्या 298768 को वृद्धि पुणी 15 मुंडन हला महामारी भारत में पुंजनिवेश धर्मेन्द्र निमंत्रण शक्ति क्षेत्र में भारत को उत्पादन हब परिणत पर आह्वान कोरोना काल में एलपीजी जोगाण पर ओपेक को धन्यवाद दे केन्द्रमंत्री धर्मेन्द्र प्रधान ब्रह्मपुर विजिलेंस जेल में दुई किराणी आय बहिर्भूत संपत्ति ठूल अभियोग में चढ़ाव कला विजिलेंस ब्रह्मपुर डीएफओ अफिस जूनियर किराणी घरे चढ़ाऊ सूर्यनारायण त्रिपाठी घर समेत 4 जगार विजिलेंस चढ़ाऊ नवंबर मासरे स्कूल खोलिबा निष्पत्ति स्थगित केबे स्कूल खोलिबो विभाग पक्षरु जणाई दियाजिबो कोरोनार द्वितीय पर्याय संक्रमण आशंका थिबारु एभळि निष्पत्ति निया जायछि सूचना देले गणशिक्षा मंत्री समीर दास वर्षांक अधिकार को खंडन करबाकु प्रयास शाशुघर छाड़ीबाकु आसुछि धमकपूर्ण चिट्ठी शाशुघरे रही न्यायिक लड़ई लड़िबे बोली कहिथिले कोर्ट सेपटे वर्षांक विरोध में थानार द्वारस्थ हेले अनुभव कमा एथर संपूर्ण खबर जेल रु मुकुले चासी मुलिया संगठन रो नेता नाचिका लिंगा दुई दिन तले तांको हाईकोर्ट रु शर्तमूलक जामीन मिलिथिला नारायणपाटना थाना आक्रमण अभियोग मामला रे तांको शर्तमूलक जामीन प्रदान करथिले हाईकोर्ट एहा परे आज से जेल रु मुकुले छंती तांको ना रे प्राय 45 टी मामला रहिछि 2014 मसीहारु से बंदी जीवन काटुथिले तो आपण सीधासळक चित्र देखि परुछंती जे नाचिका लिंगा वर्तमान जेल रु मुकुली दुई दिन तले हाईकोर्ट रु शर्तमूलक जामीन मिलिथिला नारायणपाटना थाना आक्रमण अभियोग रे मामला रे तांकु शर्तमूलक जामीन प्रदान करथिले हाईकोर्ट या परे आज से जेल रु मुकुली छंती तो आपण सीधासळख दृश्य देखुछंती जे चासी मूलिया संगठन रो नेता नाचिका लिंगा आज जेल रु मुकुलिछंती दुई दिन तले तांको हाईकोर्ट रु शर्तमूलक जामीन मिलिथिला एवं तांको नारे 45 टी मामला रहिछि 2014 मसीहारु से बंदी जीवन काटुथिले नारायणपाटना थाना आक्रमण अभियोग मामला रे तांको शर्तमूलक जामीन प्रदान करथिले हाईकोर्ट आज से जेल रु मुकुलिछंती आपण सीधासळख दृश्य देखुछंती जे चासी मूलिया संगठन रो नेता नाचिका लिंगा आज जेल रु मुकुलिछंती जेल रु मुकुले चासी मूलिया संगठन रो नेता नाचिका लिंगा दुई दिन तले हाईकोर्ट रु शर्तमूलक जामीन प्रदान करथिले तांको जामीन मिलिथिला नारायण थाना आक्रमण अभियोग रे तांको शर्तमूलक जामीन प्रदान करथिले हाईकोर्ट तांको नारे 45 रु अधिक मामला रहिछि एहा परे आज से जेल रु मुकुलिछंती एवं 2014 मसिया रु से बंदी जीवन काटुथिले जेल रु मुकुलिबे चासी मूलिया संगठन मुकुलिले चासी मूलिया संगठन रो नेता नाचिका लिंगा दुई दिन तले तांको हाईकोर्ट रु शर्तमूलक जामीन मिलिथिला तांको ना रे 45 टी मामला रहिछि तबे तांको 2014 मसिया रु से बंदी जीवन काटुछंती आसे परवर्ती खबर रे चलित मास रे राज्य रे स्कूल खोलिबा निष्पत्ति को स्थगित रखा जाइथिबा सूचना मिलिछि स्कूल खोलिबा निष्पत्ति नै विद्यालय गणशिक्षा मंत्री समीर दास प्रतिक्रिया रखिछंते से कहिछंते डिसेंबर रे द्वितीय पर्याय कोरोना संक्रमण आशंका रहिछि एथिपाई मुख्यमंत्री राज्यवासी को सतर्क रहिबा को परामर्श देइछंते स्वास्थ्य विभाग रो परवर्ती गाइडलाइन को अपेक्षा करा जाइछि गाइडलाइन आसबा परे परवर्ती निष्पत्ति नै जइबो चलित मास रे राज्य रे स्कूल खोलिबा नै किछु दिन तले गणशिक्षा मंत्री सूचना देथिले नवम रु द्वादश जाय संपूर्ण क्लास हेबो बोली मंत्री कहिथिले जदि पिलांकु छाडीबाकु अभिभावक राजी न होवंती ताहाले ऑनलाइन क्लास व्यवस्था करा जइबो बोली मध्ये मंत्री सूचना देथिले।
ଯେହେତୁ ସେକେଣ୍ଡ ୱେଭ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟବାସୀଙ୍କୁ ପରାମର୍ଶ କରିଛନ୍ତି, ସେଥିପାଇଁ ଗୁରୁତର ସହକାରେ ନେବା ପାଇଁ, ତାକୁ ଗଠନ ସଚେତନ ହେବା ପାଇଁ, ତାକୁ ଆଧାର କରିକି ଗଣଶିକ୍ଷା ବିଭାଗ ଉଚିତ ମନେ କଲା ନାହିଁ। ଯେହେତୁ ସେକେଣ୍ଡ ୱେଭ୍ କଥାଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଯେବେ ନିଷ୍ପତ୍ତି ନେଇଥିଲୁ, ବୈଠକ କରିଥିଲୁ, ତାପରେ ଯେଉଁ ବୈଠକ ହେଲା, ରିଭ୍ୟୁ ହେଲା, ତା ଭିତରେ ଯେହେତୁ ସେକେଣ୍ଡ ୱେଭ୍ କଥାଟା ରାଜ୍ୟକୁ ଗଠନ ପରାମର୍ଶ ଆସିଲା, ସେ କୋଣରୁ ନଭେମ୍ବରରେ ଯେଉଁ ଖୋଲିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାକୁ ବର୍ତ୍ତମାନ ପାଇଁ ସାମୟିକ ଭାବରେ ଆମେ ସ୍ଥଗିତ ରଖିଛୁ। ସେ ସମ୍ପର୍କରେ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ଚର୍ଚ୍ଚା ବିମର୍ଶ ହେଲା ପରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ସେଠାରେ ଦିଆଯାଇଛି, ଆମେ ଯାହା ଜାଣିଛେ ଆମେ ଜାଣିଛେ। ତେଣୁ କ'ଣ ଗାଇଡ଼ଲାଇନ୍ ଆସୁଛି, କ'ଣ ପୁଣି ଏସ୍ଆର୍ସିଙ୍କର ପରାମର୍ଶ ଆସୁଛି, ଯେଉଁଟା ବିଭାଗକୁ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଏସ୍ଆର୍ସି ଭାବରେ କୋଭିଡ଼ ଏସ୍ଆର୍ସି ହିଁ ତାଙ୍କର ଦିଅନ୍ତି, ଗାଇଡ଼ଲାଇନ୍ ଦିଆହେଉଛି। ତେଣୁ କ'ଣ ଆସୁଛି ତାରି ଉପରେ ନିର୍ଭର କରେ। ଆମେ ଆସିବା ପରେ ବିଭାଗର ଅଧିକାରୀମାନେ ଆମେ ବସି ଆଲୋଚନା ପର୍ଯ୍ୟାଲୋଚନା କରିବୁ କ'ଣ କରାଯିବ। ଏଥର ପେପର ଲେସ୍ ହେବ ବିଧାନସଭା, ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ଇ ବିଧାନସଭା ଟ୍ରେନିଂ। ପ୍ରଥମ ପର୍ଯ୍ୟାୟରେ ବିଧାନସଭାର କର୍ମଚାରୀଙ୍କୁ ତାଲିମ ଦିଆଯିବ। ସେପରି ଏପ୍ରିଲ ମାସରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ବର୍ତ୍ତମାନ ସାଧାରଣ ପ୍ରଶାସନ ପ୍ରଶାସନିକ ଆକାଉଣ୍ଟ ବିଭାଗର କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛି। ପ୍ରତିଦିନ ତିନୋଟି ବିଭାଗର କର୍ମଚାରୀଙ୍କୁ ତାଲିମ ଦିଆଯିବ। ଏନ୍ଆଇସି ଓ ଓକାକ୍ର ଏକ୍ସପର୍ଟମାନେ ତାଲିମ ଦେଉଛନ୍ତି। ଆଜି ଆମର ଦୁଇ ତିନିଟା ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଟ୍ରେନିଂ ଆରମ୍ଭ ହେବ। ଓକାକ ଓ ଏନ୍ଆଇସି ସେମାନେ କିଛି ଏକ୍ସପର୍ଟକୁ ଆଣିଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟକୁ ଯାଇକରି ହାଉ ହାର୍ଡ଼ ଫାଇଲ୍ ବଦଳେ ଅନଲାଇନ୍ରେ ଫାଇଲ୍ ମୁଭ୍ ହେବ ସେ ଟ୍ରେନିଂ ସେମାନଙ୍କୁ ଦେବେ। ଷ୍ଟିଲ୍ ଦେ ଅଣ୍ଡରଷ୍ଟାଣ୍ଡ ହାଉ ଟୁ ମୁଭ୍ ଇଟ୍, ଏ ଟ୍ରେନିଂଟା ସେମାନେ ଦେବେ। ଆଗରୁ ଦୁଇ ଦିନ ତିନି ଦିନ ସପ୍ତାହେ ଖଣ୍ଡେ ଟ୍ରେନିଂ ଓକାକେ ନେଇଥିଲେ, ଏଇଟା ଫାଇନାଲ ତାଙ୍କୁ ଦିଆହେବ। ସୋ ଡିପାର୍ଟମେଣ୍ଟ ବାଇଜ୍ ତିନିଟା ଡିପାର୍ଟମେଣ୍ଟ ଭାବରେ ସେମାନଙ୍କ ଟ୍ରେନିଂ ଚାଲିବ। ବିଧାନସଭା ସରିଲା ପରେ ଏପ୍ରିଲ ମାସରେ ମାନବର ବିଧାୟକମାନଙ୍କୁ, ବିଧାୟିକାମାନଙ୍କୁ ମଧ୍ୟ, ଯେହେତୁ ଆଗରୁ ଆମେ ଲ୍ୟାପଟପ୍ ଦେଇଦେଇଛୁ, ତାଙ୍କୁ ମଧ୍ୟ ଟ୍ରେନିଂ ଦେବ। ଭୁବନେଶ୍ୱର ମ୍ୟାଗ୍ନେଟ୍ ଛକ ପିଏନ୍ବି ଏଟିଏମ୍ରୁ 37,84,000 ଲୁଟ୍ ଘଟଣାର ପର୍ଦ୍ଦାଫାସ୍ କରିଛି କମିଶନରେଟ୍ ପୁଲିସ୍। କମିଶନରେଟ୍ ପୁଲିସ୍ର ସ୍ପେଶାଲ୍ ସ୍କ୍ୱାଡ଼୍ ଓ ଭାଇଜାକ୍ ପୁଲିସ୍ ଏହି ଗ୍ୟାଙ୍ଗ୍କୁ ଠାବ କରିଛି। ଦୁଇଜଣିଆ ଲୁଟେରା ଗ୍ୟାଙ୍ଗ୍କୁ ଠାବ କରିଛି ପୁଲିସ୍। ଭାଇଜାକ୍ରେ ମଧ୍ୟ 9 ଲକ୍ଷ ଟଙ୍କା ବ୍ୟାଙ୍କ୍ ଲୁଟ୍ କରିଥିଲେ। ଅଭିଯୁକ୍ତ ଦ୍ୱୟଙ୍କ ଘର ପଞ୍ଜାବ ଓ କେରଳରେ ବୋଲି ଜଣାପଡ଼ିଛି। ଚୋରି ଟଙ୍କାକୁ ସେମାନେ ବିମାନ ଯୋଗେ ନେଇଯାଇଥିବା ଜଣାପଡ଼ିଛି। ରାଜ୍ୟ ବାହାରୁ ଲୁଟେରା ହୋଇଥିବାରୁ ସେମାନଙ୍କୁ ଟ୍ରାନ୍ଜିଟ୍ ରିମାଣ୍ଡରେ ଅଣାଯିବ। ଏନେଇ ପୁଲିସ୍ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଅପରାଧୀଙ୍କୁ ଖୋଜି ପାଇବା ପ୍ରଥମ ଦିନରୁ ହିଁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଡିସିପି ଉମାଶଙ୍କର ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱର ଆମର ଯେଉଁ ସ୍ପେଶାଲ୍ ସ୍କ୍ୱାଡ଼୍ ଅଛି ସେମାନେ ତା'ର ତଦନ୍ତ ଆରମ୍ଭ କରିଥିଲେ। ଘଟଣା ପରେ ସେହିଦିନ ହିଁ ମୁଁ ଘଟଣାସ୍ଥଳକୁ ଯାଇଥିଲି ଏବଂ କହିବାକୁ ଗଲେ ସେଠି କିଛି ସୁରାଗ ନଥିଲା ଓ ଏତିକି ଜଣାଯାଉଥିଲା ଯେ ଏଇଟା ଗୋଟେ ଅତି ବୃତ୍ତିଗତ ଅପରାଧୀ, ଯେଉଁମାନେ ଏଥିରେ ଅତ୍ୟନ୍ତ ଦକ୍ଷ, ହୁଏତ ଆନ୍ତଃରାଜ୍ୟ ଅପରାଧୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ତଲାସୀ କଲା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ପରେ ମୋଟରସାଇକେଲକୁ ଖୋଜି ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତା'ର ସ୍ଥାନ ମିଳିଥିଲା। ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ଏହି ଦୁଇଜଣ ଅପରାଧୀ କଲିକତାରୁ ଆସିକରି ଏଠି ପହଞ୍ଚିଥିଲେ 5 ତାରିଖ ଦିନ ଏବଂ ଆସିକରି ପବିତ୍ର ରୟାଲ ରେଜେନ୍ସି ବୋଲି ଗୋଟେ ହୋଟେଲରେ ରହିଥିଲେ ଏବଂ ସେଠି ରହିଲା ପରେ ସେମାନେ ଇଣ୍ଟରନେଟ୍ ଜରିଆରେ ମଞ୍ଚେଶ୍ୱରରେ ଥିବା କେଶବ ମହାରଣା ବୋଲି ଜଣେ ଲୋକ ତାଙ୍କୁ ସେ ଗ୍ୟାସ୍ ସିଲିଣ୍ଡର ଭଡ଼ାରେ ଦେଉଛନ୍ତି ବୋଲି ଜାଣିବାକୁ ପାଇଥିଲେ। ତାଙ୍କଠୁ ଯାଇକି ଗ୍ୟାସ୍ ସିଲିଣ୍ଡର ଆଣିଥିଲେ। ତାଙ୍କ ଗ୍ୟାସ୍ ସିଲିଣ୍ଡର ଦେଖି ଯେତେବେଳେ ହୋଟେଲ କର୍ମଚାରୀଙ୍କର ଟିକିଏ ସନ୍ଦେହ ହେଲା, ସେମାନେ ସେ ହୋଟେଲ ଛାଡ଼ି ଦେଇକରି ଆଉ ଗୋଟେ ହୋଟେଲକୁ ଚାଲିଗଲେ, ଯେଉଁ ହୋଟେଲର ନାଁ ଥିଲା ଅର୍ବାନ ଲେଜେଣ୍ଡ ଏବଂ ଏହି ହୋଟେଲରେ ଥିଲାବେଳେ ଏହି ଅପରାଧ କଲେ। ରାଜ୍ୟରେ ଆଉ 1494 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 867 ଓ ସ୍ଥାନୀୟ ଅଞ୍ଚଳରୁ 627 ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 298,768କୁ ବୃଦ୍ଧି ପାଇଛି। ସୁସ୍ଥ ହେଉଛନ୍ତି 283,533। 13,799 ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 153, କଟକରୁ 112 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 102, ସୁନ୍ଦରଗଡ଼ରୁ 96, ମୟୂରଭଞ୍ଜରୁ 93 ପଜିଟିଭ୍, ଅନୁଗୁଳରୁ 83, କେନ୍ଦୁଝର 69, ପୁରୀରୁ 63, ଜଗତସିଂହପୁର 60, କେନ୍ଦ୍ରାପଡ଼ା
ଜିଲ୍ଲାରୁ 56 ନୂଆପଡ଼ା 55 ବରଗଡ଼ରୁ 54 ଆକ୍ରାନ୍ତ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 15 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1393କୁ ବୃଦ୍ଧି ପାଇଛି। ଭୁବନେଶ୍ୱରର ଦୁଇ ସମେତ ଖୋର୍ଦ୍ଧା ଜିଲ୍ଲାରୁ 3 କରୋନା ରୋଗୀ ମୃତ। ସମ୍ବଲପୁରରୁ 3, ମୟୂରଭଞ୍ଜ ଓ ବରଗଡ଼ରୁ 2 ଜଣ ଲେଖାଏଁ, ମାଲକାନଗିରି, ବଲାଙ୍ଗୀର, ପୁରୀ, କଟକ, ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଭାରତରେ ପୁଞ୍ଜିନିବେଶ ପାଇଁ ଓପେକ୍ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ନିୟନ୍ତ୍ରଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତ ଓପେକ୍ର ଚତୁର୍ଥ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଉର୍ଜା କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଉର୍ଜା କ୍ଷେତ୍ରରେ ଭାରତକୁ ଉତ୍ପାଦନ ହବ୍ରେ ପରିଣତ କରିବା ପାଇଁ ମିଳିତ ଭାବେ କାମ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ଓପେକ୍ ଭାରତ ସହ ମିଳିତ ଭାବରେ କାମ କଲେ ଉର୍ଜା ଚାହିଦାର ଅଭିବୃଦ୍ଧି ହେବ। କରୋନା ସମୟରେ ଭାରତକୁ ଅତିରିକ୍ତ ଏଲ୍ପିଜି ଯୋଗାଇ ଦେବାରୁ ଓପେକ୍କୁ ଧନ୍ୟବାଦ ଦେଲେ କେନ୍ଦ୍ରମନ୍ତ୍ରୀ। We have seen for the first time a global effort for OPEC and OPEC plus on the one side and other large crude producing countries such as the US, Canada, Norway and Mexico to align their policies to counter the significant contraction of global demand for crude oil. ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫାଟକ ଆଗରେ ଗ୍ରାହକଙ୍କ ଧାରଣା। ବିଗତ 2 ମାସ ଧରି ବ୍ୟାଙ୍କର ଡେପୁଟି ମ୍ୟାନେଜର ତାରାପ୍ରସାଦ ମିଶ୍ର ଗ୍ରାହକମାନଙ୍କୁ ଉଚିତ ସେବା ଯୋଗାଇ ଦେବା ବଦଳରେ ଗ୍ରାହକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଡେପୁଟି ମ୍ୟାନେଜରଙ୍କୁ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ମହିଳା ଓ ପୁରୁଷ ଧାରଣା ଦେଇଛନ୍ତି। ଅନ୍ୟପଟେ ବ୍ୟାଙ୍କର ଡେପୁଟି ମ୍ୟାନେଜର ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ବ୍ୟାଙ୍କରେ ଆବଶ୍ୟକ ଉପକରଣ ନାହିଁ, ନେଟୱାର୍କ ସ୍ଲୋ ରହୁଛି, କର୍ମଚାରୀ ଅଭାବ ରହିଥିବା କାରଣରୁ ଗ୍ରାହକଙ୍କୁ ସେବା ଦେବାରେ ବିଳମ୍ବ ହେଉଛି, ସେଥିଲାଗି ସେମାନେ ଧାରଣା ଦେଇଛନ୍ତି। କାମ ଦେବା ଆଳରେ କୋଟି କୋଟି ଟଙ୍କାର ସିଏଜି ଠକେଇ, ଏଭଳି ଏକ ଘଟଣା ପୁଣି ସାମ୍ନାକୁ ଆସିଛି ରାଉରକେଲାର ସେକ୍ଟର 18 ମାର୍କେଟରେ। ଜଣେ ପ୍ଲମ୍ବରଙ୍କ ନାଁରେ ଆସିଛି 18 କୋଟି ଟଙ୍କାର ଜିଏସ୍ଟି ଠକେଇ ନୋଟିସ୍। ସମୀର ଜୋଜୋ ନାମକ ଜଣେ ଦିନ ମଜୁରିଆ ପ୍ଲମ୍ବର ମିସ୍ତ୍ରୀ ବିକାଶ ଦୁବେ ନାମକ ଜଣେ ବ୍ୟକ୍ତିଙ୍କୁ ପ୍ଲାଣ୍ଟରେ କାମ କରାଇଦେବା ପାଇଁ ନିଜର ଜରୁରୀ କାଗଜପତ୍ର ଦେଇଥିଲେ। ବିକାଶ ସମୀରଙ୍କ ଡକ୍ୟୁମେଣ୍ଟ ବ୍ୟବହାର କରି ଭୁଲ ଆଡ୍ରେସ୍ ଦେଇ ସାଇ ଟ୍ରେଡର୍ସ ନାଁରେ ଏକ ଠକ କମ୍ପାନୀ ଖୋଲି ପ୍ରାୟ 18 କୋଟି ଟଙ୍କାର ଜିଏସ୍ଟି ଠକିଥିବା ନେଇ ଜିଏସ୍ଟି ବିଭାଗ ପକ୍ଷରୁ ସମୀରଙ୍କୁ ନୋଟିସ୍ ଆସିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ଜିଏସ୍ଟି ବିଭାଗ ତରଫରୁ ଅଧିକ ତଦନ୍ତ ଜାରି ରହିଛି। ପଚିଶ ବର୍ଷ ପରେ ଘରକୁ ଫେରିବେ ବିର୍ଜୁ। ପାକିସ୍ତାନରେ ଜେଲ୍ରେ ଥିଲେ ବନ୍ଦୀ ବିର୍ଜୁ ଦୀର୍ଘ 25 ବର୍ଷ ଧରି ପାକିସ୍ତାନ ଜେଲ୍ରେ ବନ୍ଦୀ ଜୀବନ କଟାଇବା ପରେ ନିଜ ଘରକୁ ଫେରୁଛନ୍ତି ବିର୍ଜୁ କୁତ୍ର। କୁତ୍ରା ବ୍ଲକ ଅନ୍ତର୍ଗତ ଜାଙ୍ଗର ଟୋଲି ଗାଁର ବିର୍ଜୁ ତେବେ ପ୍ରାୟ 25 ବର୍ଷ ତଳେ ଘରୁ ବାହାରିଥିବା ପାଦ ଆଉ ଘରକୁ ଫେରିନଥିଲା। ଭୁଲବଶତଃ ପାକିସ୍ତାନ ସୀମା ଅତିକ୍ରମ କରିଥିଲେ 25 ବର୍ଷୀୟ ବିର୍ଜୁ। ପରିବାରବର୍ଗ ଖୋଜାଖୋଜି କରି ନିରାଶ ହୋଇଥିଲେ। ପୁଅ ଫେରିବା ବାଟକୁ ଚାହିଁ ଚାହିଁ ବୃଦ୍ଧ ପିତାମାତା ଆଖି ବୁଜିଥିଲେ। ତେବେ ସେ ଯେ ପାକିସ୍ତାନରେ ଅଛନ୍ତି ଏହା ପରିବାରବର୍ଗ କେବେ ବି ଭାବିନଥିଲେ। ବୈଦେଶିକ ମନ୍ତ୍ରଣାଳୟଠାରୁ ଜିଲ୍ଲା ପ୍ରଶାସନ ସୂଚନା ପାଇବା ପରେ ବିର୍ଜୁର ଅସଲ ପରିଚୟ ଖୋଜିବା ନେଇ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ପରିବାରବର୍ଗଙ୍କୁ ଫଟୋ ଦେଖାଇବା ପରେ ପରିବାରବର୍ଗ ଚିହ୍ନଟ କରିଥିଲେ। ଏହାପରେ ଗତ 26 ତାରିଖରେ ପାକିସ୍ତାନ ଲାହୋର ଜେଲ୍ରୁ ମୁକୁଳି ଭାରତ ପ୍ରବେଶ କରିବା ପରେ ତାଙ୍କୁ ବର୍ତ୍ତମାନ ଅମୃତସରର ନାରାୟଣଗଞ୍ଜଠାରେ ଏକ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ବିର୍ଜୁଙ୍କୁ ନିଜ ଜନ୍ମମାଟିକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ଏକ ସ୍ୱତନ୍ତ୍ର ଗାଡ଼ିରେ କୁର୍ତ୍ତା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରିଛନ୍ତି। କିଛିଦିନ ହେବ ରାଜ୍ୟରେ କରୋନା ଗ୍ରାଫ ଧୀରେ ଧୀରେ ତଳକୁ ଖସୁଛି, କିନ୍ତୁ ଆଗକୁ ଶୀତଦିନ ଆସୁଛି, ତେଣୁ ବିଶେଷଜ୍ଞଙ୍କ ମତରେ କରୋନା ବଢ଼ିବାର ଆଶଙ୍କା କରାଯାଉଛି ଏବଂ କିଛି କିଛି ଦେଶରେ କରୋନାର ସେକେଣ୍ଡ ୱେଭ୍ ଆସିଛି। ତେଣୁ ରାଜ୍ୟରେ ଏହାକୁ ଦୃଷ୍ଟିରେ ରଖି ଆଗକୁ ଜନସାଧାରଣଙ୍କୁ ଆହୁରି ସତର୍କ ହେବାକୁ ପଡ଼ିବ, ଯେମିତି ସାମାଜିକ ଦୂରତ୍ୱ ମାନିବା ଏବଂ ମାସ୍କ ବ୍ୟବହାର କରିବା ସହ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଶୀତଦିନର ବିପଦ ରହିଛି, ଶୀତଦିନେ ମଧ୍ୟ ଏହି ଭୂତାଣୁ ବ୍ୟାପିବାର ବିପଦ ରହିଛି, କିନ୍ତୁ ଆମେ ଯଦି ପ୍ରସ୍ତୁତ ରହୁ, ଆମେ ଯଦି ସତର୍କ ରହୁ, ଶୀତ ହେଉ ପାର୍ବଣ ହେଉ ଏହି ଦ୍ୱିତୀୟ ପର୍ଯ୍ୟାୟ ଆମକୁ ଆକ୍ରାନ୍ତ କରିପାରିବନି। ଅନେକ ଦେଶ ଅଛନ୍ତି, ଅନେକ ଏରିଆ ଯାହା ଦ୍ୱିତୀୟ ପର୍ଯ୍ୟାୟ ଦେଖିନାହିଁ, ଆମେ ସେ ଭିତରେ ଆସିପାରିବା। ଖାଲି ଜନସାଧାରଣ ସରକାରଙ୍କୁ ସାହାଯ୍ୟ କରିବା ଦରକାର।
प्रथम करि नीलगिरी रे देखा देले श्रीलंका और नेपाल रो विदेशी पक्षी रेड नेप्ट आईबीसी बा नाली मथा बाजणी विशेष करि शीत ऋतु रे माने निज देश छाड़ी विदेश परिभ्रमण करिथांती। शीत ऋतु रे माने बहुत परिमाण रे चिलिका मंगलाजुड़ी जलाशय रे देखा जांती। प्रथम करि चलित वर्ष कुलडीहा अभयारण्य रे 10-12 टी पक्षी ठाब होईछि। नीलगिरी रो पक्षी विशेषज्ञ तथा कुलडीहा टूरिस्ट गाइड मनोरंजन दास पुडासुल निकट एक मोबाइल टावर उपरे बसिथिबा ए पक्षी को निज कैमरा रे कैद करछ। आय बहिर्भूत संपत्ति ठूल अभियोगे दुई किराणी घर विजिलेंस रेड। ब्रह्मपुर वन विभाग कनिष्ठ किराणी सूर्यनारायण त्रिपाठी घर रेड जारी रही। चिलिका वाइल्ड लाइफ डिविजन कनिष्ठ किराणी नवीन चंद्र विषय घर रेड हो। सूर्यनारायण त्रिपाठी चारोट स्थान में एककालीन चढ़ाउ होता बेले नवीन चंद्र विषय तीनोट स्थान में एककालीन चढ़ाउ जारी रही। अजगर साप चलाण अभियोग जड़े गिरफ संपुक्त व्यक्ति जनक बांकीर विभिन्न अंचल साप धरिया पर चलाण करें। तेज जाजपुर आसी सातजिया टीम एक 8-फुट अजगर साप उद्धार करने जड़े व्यक्ति को गिरफ कर संपुक्त व्यक्ति को बांकी वन विभाग को हस्तांतर कर। संदेहजनक अवस्था घर भितर महिला मृतदेह उद्धार। मृत महिला जनक भद्रक ग्रामांचल थाना जलंगा आदिवासी साहिर मिक मुंडा। गतकाल रात स्वामी स्त्री मध्य कौन कारण झगड़ा होता बेले आज सका महिला मृतदेह उद्धार होनेपटे पिटिपिटी हत्या कर बापघर लोके अभोग आनी घटनास्थल में पुलिस पहुंच तदंत आरंभ कर। आईन को बेखातिर गरीब कुलात कंटा बांछी गरीबों पेटर लात मारा प्रशासन। दिव्यांग को दाना दे दुकान उपरे प्रशासन चढ़ाई देला बुलडोजर। 30 वर्ष धरी कंटा बांछी दुकान कर रही आसुले रूपल। तेज गत 14 अगस्त टीटिलागड़ उपजिला निर्देश में रूपल दुकान भांगा प्रशासन। यही समय रूपल हाइकोर्ट स्टे अर्डर को देखाई आईएस सोमेश यहाँ को नदेखी जेसीबी चढ़ावा को निर्देश देते। यापर हाइकोर्ट निर्देश पर उपजिला विरोध में मामला रुजुई तेरे घटना को 3 सप्ताह पर भी दिव्यांग रूपल को मिलने न्याय हाइकोर्ट निर्देश सत्वे हो कार्यानुष्ठान। पुणि धरा पड़ा जिला प्रशासन आउ एक मिछ। श्रीमंदिर चतुर्पार्श्व 75 मीटर सुरक्षा जोन रु उच्छेद विस्थापित मानक थैथान पर प्रशासन दे जमी उपरे विवाद थी मान्यवर हाइकोर्ट स्वीकार करता बेले तुरंत 6 सप्ताह मध्य विवाद मुक्त जमी देवाक प्रशासन को निर्देश होती। सेपटे जिला प्रशासन द्वारा दिया बद जमी को नहीं विस्थापित मैंने दृढ़ निंदा करता बेले हाइकोर्ट निष्पत्ति को स्वागत कर। जो जमी सी आमको देते ओनर भी ऑलरेडी केस करते जितेबाला जिलापाल से पक्षभुक्त थे सी केमी जापारे ना से बद जमी बोली बद जमी सत्वे से लिटिगेशन जगह से आमको पट्टा बिक्री कर देले केमी जदि सर सब जाणी आमको कहला आम फोर्स लगे कम करदेबू कड़े गला सर एवं फोर्स कड़े गला डे वन रु प्रशासन आम उपर आलिगेसन लगे कि आम घर छाड़क चाहूना आम पल्युटेड बर्तमान सर आप कहते पल्युटेड आम ना पल्युटेड सिस्टम। बुर्ला पुलिस हाथ में धरा पड़ा हाईवे लिटेरा गैंग। 4 दिन पूर्व पीसी ब्रिज उपर 4-चकिया गाड़ी अटकाई लुट कर अभियोग होता पुलिस एने तदंत जारी रखी तेज दीर्घ 4 दिन पर बुर्ला पुलिस को सफलता मिली। ए घटना में संपुक्त थिबा 3 जन दुर्वृत्त को गिरफ्त कर कोर्ट चालाण कर बुर्ला थाना पक्ष जारी कर प्रेस बृत्ति में सूचना दी जाए। वर्षा अधिकार को खनन करने को चेष्टा शाशुघरे रुवा बेले मिलू धमक अश्लील भाषा गाड़गुलज करने आसू धमकपूर्ण चिठी शाशुघरे न्यायिक लड़े लड़े बोली कोर्ट किंतु सांसद अनुभव पर लोके बारंबार मानसिक निर्यातना देखोग सेपटे वर्षा विरोध में थानार द्वारस्थ होते अनुभव माँ पुरीघाट थाना एने लिखित अभियोग कर अनुभव माँ मधुस्मिता महांते घर मरामती वर्षा घर छाड़ा जरूरी दर्शाई अनुभव वर्षा को बारंबार कहवा सत्वे से घर खाली करू नथिबा से अभियोग करछन्ती।
ଫେଲ ମାରିଛି ସରକାରଙ୍କ ବସୁଧା ଯୋଜନା। ଘରେ ଘରେ ବିଶୁଦ୍ଧ ପାଣି ଯୋଗାଇବା ନାଁରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଟାଙ୍କି ନିର୍ମାଣ ହୋଇଛି, ପାଇପ୍ ମଧ୍ୟ ବିଛା ସରିଛି, ହେଲେ ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ। ସୁବର୍ଣ୍ଣପୁର ଜିଲ୍ଲା ଉଲ୍ଲୁଣ୍ଡା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଆ ବାହାଲ ଗାଁ। ଗାଁରେ ପ୍ରାୟ ହଜାରେ ଲୋକ ବସବାସ କରିଥାନ୍ତି। ଦୁଃଖର କଥା, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପୋଖରୀ ପାଣିରେ ଶୋଷ ମେଣ୍ଟାଉଛନ୍ତି ଏହି ଅଞ୍ଚଳର ଗ୍ରାମବାସୀ। ଗାଁରେ ଥିବା ରଙ୍ଗିଆ ଗୋଟାରୁ ପାଣି ଆଣି ଗ୍ରାମବାସୀ ଚଳୁଥିବା ବେଳେ ବିଭିନ୍ନ ସମୟରେ ନାନାଦି ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ହୋଇଛି ଅଭିଯୋଗ। ସେପଟେ ଗାଁରେ ପାଇପ୍ ବିଛାଯାଇଛି, ଓଭରହେଡ୍ ଟାଙ୍କି ମଧ୍ୟ ତିଆରି ସରିଛି, ହେଲେ ତଥାପି କାର୍ଯ୍ୟରେ ଆସୁନି ପ୍ରକଳ୍ପ। ଦିବରାତ୍ର ହେଲା ଟାଙ୍କି ହେଇଛେ, ଟାଙ୍କିରୁ ପାଣି ଝରୁଛେ, କେନେ ପାଇପ୍ ତୁପିଲେ କେନେ ପାଇପ୍ ନାଇଁ ତୁପି, ଆମେ ବହୁତ ଦୂର ପାଣି ଖାଉଛୁ ଆଉ ରୋଗ ବାଗ ବହୁତ ହେଉଛେ। ଅଫିସର ମାନଙ୍କୁ କହିଲେ କେହି ନା ଶୁଣବା କିଏ, ଆଜ୍ଞା କେନ୍ତା କରମୁ ଆମେ, କହ ଟାଙ୍କି ଭିତରେ ମାଟି ପଡ଼ିଛେ, ସଫା ବି ନା କରବାର। 2 ବର୍ଷ ହେଲାନ ଆମର ଗାଁରେ ପାଣି ଟାଙ୍କି ଚାଲିଛେ, କିନ୍ତୁ କାମ କେବେ କମ୍ପ୍ଲିଟ ହେଇ ନାଇଁ ପାରବାର। ସେଟା କେନ ପାଇପ୍ ପୋତା ଅଧା ପଡ଼ିଛେ, କେନ ପାଇପ୍ କନେକ୍ସନ୍ ଘର ମାନଙ୍କୁ ବି ନାଇଁ ହେଇ, ସବୁଆଡ଼େ ମେଲା ପଡ଼ିଛେ, କାମ ନାଇଁ ହେଇପାରବାକେ। ଆର୍ ଠିକାଦାର ତାଙ୍କର ହିସାବରେ ଆଉଛନ୍, କାମ କରିଦେଉଛନ୍, 2-4 ଦିନ ଫେର ପଲଉଛନ୍। ଏବେ ଟାଙ୍କି ତ ଭାଙ୍ଗିକିରି ପାନ୍ ଗଲୁଛେ, ଆମେ ବିଡ଼ିଓଙ୍କୁ ଜଣାଲୁଁ, ଜେଇଙ୍କୁ ଜଣାଲୁଁ, ବିଡ଼ିଓଙ୍କ ମାଧ୍ୟମରେ କଲେକ୍ଟରଙ୍କୁ ବି ଜଣାଲୁଁ, ଲେଖଲୁଁ, କିନ୍ତୁ କିଛି ସୁଫଲ ନାଇଁ ହେଇପାରିଲା। ଯେହେତୁ ଆମେ ରଙ୍ଗିଆ କଟା ଉପରେ ନିର୍ଭର କରିକିରି ପାନ୍ ଆଣୁଛୁଁ, ଖାଉଛୁଁ, ରୋଗ ହେବାର ବହୁତ ସମ୍ଭାବନା ଅଛି, ତେଣୁକରି ଆମର କଥା ସରକାର ଶୁଣୁନ। ସେପଟେ ଏହି ଗ୍ରାମର ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଗତ 2 ବର୍ଷ ହେଲା ଏଠାରେ ବସୁଧା ଯୋଜନାରେ ଏକ ପ୍ରକଳ୍ପ କାମ ଚାଲିଛି, ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ନିମ୍ନମାନର କାମ ଚାଲିଥିଲା ବେଳେ ଏଯାଏ ଅଧା କାମ ମଧ୍ୟ ସରିନାହିଁ। କେବଳ ଓଭରହେଡ୍ ଟାଙ୍କି ନିର୍ମାଣ ସରିଥିବା ବେଳେ ଗାଁ ଭିତରେ ମୁଖ୍ୟ ପାଇପ୍ ବିଛାଇ ଛାଡ଼ିଦେଇଛି ଠିକାଦାର। ସେପଟେ କାମ ସରିନଥିବା ବେଳେ ଓଭରହେଡ୍ ଟ୍ୟାଙ୍କରୁ ପାଣି ଗଳୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତେବେ କାମ ଚାଲିଛି, କମ୍ ଦିନ ଭିତରେ ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ମିଶନର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଟାଙ୍କିରୁ ପାଣି ଝରୁଛେ, ପାଇପ୍ ମାନେ ଦେଇଛନ୍, ଅଧା ଜାଗାରେ ଦେଇଛନ୍, ଅଧା ଜାଗାରେ ନାଇଁ, ଅଧା ଜାଗାରେ ମୁଲ୍ଲଟା ଦେଇଛନ୍, ଅଧା ଜାଗାରେ ନାଇଁ ଦେଇ 2 କିଲୋମିଟରରୁ ପାଣି ଖାଉଛୁଁ। ଯାହା ଯେଉଁ ଅଫିସର ମାନଙ୍କୁ କହିଲେ ତ କେହି ଶୁଣବା ନାଇଁ କେ, ଆର୍ ଆମେ ଯଦି ନାଇଁ ହେବା ଆମେ ଆନ୍ଦୋଳନ କରମୁ। ପାନୀୟ ଜଳ ସେଠି କାର୍ଯ୍ୟକ୍ଷମ ହେଇଛି, ହାଉସ୍ କନେକ୍ସନ୍ କାର୍ଯ୍ୟ ଚାଲିଅଛି, ତେଣୁ ହାଉସ୍ କନେକ୍ସନ୍ କାର୍ଯ୍ୟ ସମୟରେ ଆଉ ଗୋଟିଏ ସପ୍ତାହ ଲାଗିବ, ସମ୍ପୂର୍ଣ୍ଣ କରିସାରିଲା ପରେ ଘରକୁ ଘର ପାଣି ଦେବାର ବ୍ୟବସ୍ଥା ହେବ। ମୁଁ ଯୋଗାଯୋଗ କରୁଛି, ଯେଉଁ କଣ୍ଟ୍ରାକ୍ଟରକୁ ଆମେ ହାଉସ୍ କନେକ୍ସନ୍ ଦାୟିତ୍ୱ ଦେଇଥିଲୁ, ସେ କମ୍ପ୍ଲିଟ୍ କରିବାର ଷ୍ଟାଟସ୍ କ'ଣ ଅଛି ବୁଝିକିରି ମୁଁ ଆପଣଙ୍କୁ ତା ବିଷୟରେ ଅବଗତ କରାଇବି, କିନ୍ତୁ ଆମେ ତାକୁ ଗୋଟିଏ ସପ୍ତାହ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରି ପ୍ରତ୍ୟେକ ଘରକୁ ପାଣି ଦେବାର ବ୍ୟବସ୍ଥା କରିବୁ। ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଥିବା ବେଳେ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ସାରି ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ରଖୁଛୁ, ନମସ୍କାର।